ପରମ୍ପରା ଅଛି, ଅନେକ ଜାଗାରେ ନିୟମ ମଧ୍ୟ ଅଛି। ଜଣେ ଅଫିସର ଗୋଟିଏ ଜିଲ୍ଲାରେ କିମ୍ବା ଗୋଟିଏ ସିଟ୍ରେ ଦୁଇ ବର୍ଷ ରହିବା କଥା କଲେକ୍ଟରମାନେ, ଅନ୍ୟ ଅଫିସରମାନେ ବେଶୀ ହେଲେ ତିନି ବର୍ଷ ରହିବା କଥା। କିନ୍ତୁ ଦେଖାଯାଉଛି ରାଜ୍ୟ ସରକାରଙ୍କର ଜଣେ ସେକ୍ରେଟାରୀ ଦୀର୍ଘ ନଅ ବର୍ଷ ହେଲା ଅଛନ୍ତି, ଅର୍ବାନ୍ ଡେଭଲପମେଣ୍ଟ ସେକ୍ରେଟାରୀ ହେଇକରି, ଯିଏକି ବିଧାୟକମାନେ ଟେଲିଫୋନ୍ କଲେ ମଧ୍ୟ ସେ ଶୁଣନ୍ତି ନାହିଁ, ଧରନ୍ତି କି ନାହିଁ, କି ତାଙ୍କ କଥା ବୁଝନ୍ତି ନାହିଁ। ଏଇଟା ଦୁର୍ଭାଗ୍ୟଜନକ। ସେମିତି କେଉଁଝର କଲେକ୍ଟର ମଧ୍ୟ ଦୀର୍ଘ ବର୍ଷ ଧରିକରି ଅଛନ୍ତି, ତ ମୁଁ କହିଲି ସେ ଯେଉଁ ଜାଗାରେ ଅଛନ୍ତି ସେଠି ଖଣି ଭର୍ତ୍ତି ହୋଇକରି ଅଛି, ମାଲ ଭର୍ତ୍ତି ହୋଇକରି ଅଛି, ଏବଂ ରାଜ୍ୟରେ ଯେଉଁ ଦଳ ଶାସନ କରୁଛି ସେ ଖଣି ପଇସାରେ ଚାଲୁଛି। ଏଇଟା ହେବା ଉଚିତ ନୁହେଁ। ଦ୍ୱିତୀୟ କଥା କହିଲି, ଗତକାଲି ମୁଁ ଡ୍ରାଇଭରମାନଙ୍କ କଥା ଉଠାଇଥିଲି ଗୃହରେ, କେହି ଶୁଣିଲେ ନାହିଁ, କେହି ପଦକ୍ଷେପ ନେଲେ ନାହିଁ, ଯାହାଦ୍ୱାରା ଆଜି ସାରା ଓଡ଼ିଶାରେ ଡ୍ରାଇଭରମାନେ ଷ୍ଟ୍ରାଇକ୍ କରିଛନ୍ତି, ବହୁତ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଏବଂ ଗମନାଗମନ ପ୍ରାୟ ଠପ୍ ହୋଇଯାଇଛି ଅନେକ ଜାଗାରେ। ବିଧାନସଭା ଚାଲୁଛି, ଗୋଟିଏ ପ୍ରଶ୍ନ ଉଠାଯାଉଛି, ତାର ଉତ୍ତର କିଏ ଦେଉନାହିଁ, ଅଫିସର୍ସ ଗ୍ୟାଲେରୀରେ କିଏ ବସୁନାହାନ୍ତି, ତାମାନେ ତାହେଲେ ଆମେ କହୁଛୁ କାହିଁକି, କାହାକୁ କହୁଛୁ, କାହିଁକି କହୁଛୁ? ସେଇଥିପାଇଁ ଆଜି ଆମେ ବାଧ୍ୟ ହେଉଛୁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ, ବାଚସ୍ପତିଙ୍କ ସାହାଯ୍ୟ ପାଇଁ ଆମେ ସବୁ ଗୃହ ମଧ୍ୟକୁ ଯାଉଛୁ, ଏବଂ ଏହାର ସମାଧାନ ଏକାନ୍ତ ଆବଶ୍ୟକ। ତାପରେ କଂଗ୍ରେସ ଦଳ, ବିଜେପି ଦଳ ଗୃହ ମଧ୍ୟକୁ ଗଲେ, ଗୃହ ବନ୍ଦ କଲେ ବାଚସ୍ପତି, ସର୍ବଦଳୀୟ ବୈଠକ ଡାକିଲେ, ଏବଂ ସର୍ବଦଳୀୟ ବୈଠକର ନିଷ୍ପତ୍ତି ଅନୁଯାୟୀ ରୁଲିଂ ଦେଲେ। ତା ସାଙ୍ଗେ ଆଉ ଗୋଟିଏ କଥା ବି କୁହାଯାଇଥିଲା, ମାନ୍ୟବର ବିଧାୟକ ଲକ୍ଷ୍ମଣ ମୁଣ୍ଡା ତାଙ୍କର ଗୋଟିଏ ଅଭିଯୋଗ ଥିଲା ଯେଉଁଟା ମୁଁ ଉପସ୍ଥାପିତ କରିଥିଲି, ପରବର୍ତ୍ତୀ ସମୟରେ ସେ ବି ଉପସ୍ଥାପିତ କଲେ। ଗୋଟିଏ ଭିଡ଼ିଓ ଅଛି ତାଙ୍କର, ଯିଏକି ସମସ୍ତଙ୍କୁ ଖରାପ ବ୍ୟବହାର କରୁଛି, ଅଧିକା ଦିନ ରହିଗଲାଣି, ଏବଂ ଦୁର୍ନୀତିଗ୍ରସ୍ତ, କାମ ବି କରୁନାହିଁ, ଅଫିସକୁ ମଧ୍ୟ ଆସୁନାହିଁ, ଉନ୍ନତି କାମ ହେଉନାହିଁ, ଘୋର ଅସନ୍ତୋଷ ହେଉଛି, ଏପରିକି ବିଧାୟକକୁ ମଧ୍ୟ ଠିକ୍ ବ୍ୟବହାର ଦେଖାଉନାହିଁ, ଠିକ୍ ସମ୍ମାନ ଦେଖାଉନାହିଁ। ତ ବାଚସ୍ପତି ରୁଲିଂ ଦେଲେ, ଲକ୍ଷ୍ମଣ ମୁଣ୍ଡା କେସ୍ରେ ସରକାରଙ୍କୁ ନିର୍ଦ୍ଦେଶ ଦେଲେ ଟୁ ଟେକ୍ ନୋଟ୍ ଅଫ୍ ଇଟ୍। ତାର ଅର୍ଥ ହେଲା ଏହାକୁ ବିଚାର କରନ୍ତୁ। ଦ୍ୱିତୀୟ ରୁଲିଂ ଦେଲେ ମନ୍ତ୍ରୀଙ୍କୁ, ଟ୍ରାନ୍ସପୋର୍ଟ ଆଣ୍ଡ କମର୍ସ ମିନିଷ୍ଟରଙ୍କୁ, ଯେଉଁମାନେ ଷ୍ଟ୍ରାଇକ୍ କରୁଛନ୍ତି ସରକାର ତାଙ୍କ ସାଙ୍ଗରେ ଆଲୋଚନା କରନ୍ତୁ, ତାଙ୍କର ସମସ୍ୟା କ'ଣ, ସରକାର କ'ଣ ଚାହୁଁଛନ୍ତି, ଏବଂ କେବେ ଏ ଯେଉଁ ଅଚଳା ଅବସ୍ଥା ଅଛି ତାହା ଦୂର ହେବ, ଏବଂ ଆସନ୍ତାକାଲି ସେ ସମ୍ପର୍କରେ ସେ ଷ୍ଟେଟମେଣ୍ଟ ଦେବେ। ଯେତେବେଳେ ସରକାର ଶୁଣିବେ ନାହିଁ କିମ୍ବା ପ୍ରତିକ୍ରିୟା ପ୍ରକାଶ କରିବେ ନାହିଁ, ନିଦାବୃଷ୍ଟି ସାଇଯିବେ, ପ୍ରତିବାଦ ତ କରିବାକୁ ପଡ଼ିବ। ମାନ୍ୟବର ସୁପ୍ରିମକୋର୍ଟ ଅର୍ଡର ଦେଇଛନ୍ତି ଶ୍ରୀ ଜଗନ୍ନାଥ ଟେମ୍ପୁଲ ପୁରୀ, ଏହାର ଯିଏ ଆଡମିନିଷ୍ଟ୍ରେଟର ରହିବ ସେ ଅନ୍ୟ ଦାୟିତ୍ୱରେ ରହିବ ନାହିଁ, କିନ୍ତୁ ତାଙ୍କ ଦାୟିତ୍ୱରେ ଜଣେ ସ୍ୱତନ୍ତ୍ର ଭାବରେ ନ ରଖି ଏଭଳି ଜଣେ ବ୍ୟକ୍ତିକୁ ରଖିଛନ୍ତି ଯିଏ ୱାର୍କସ ଡିପାର୍ଟମେଣ୍ଟ ଦାୟିତ୍ୱରେ ବି ଅଛନ୍ତି, ଫୁଡ୍ ଆଣ୍ଡ ସପ୍ଲାଏ ଦାୟିତ୍ୱରେ ବି ଅଛନ୍ତି, ଅନ୍ୟାନ୍ୟ ଦାୟିତ୍ୱ ସହିତ ପୁରୀ ମନ୍ଦିର ଦାୟିତ୍ୱରେ ମଧ୍ୟ ଅଛନ୍ତି। ଏଇଟା ସୁପ୍ରିମକୋର୍ଟର ଉଲ୍ଲଂଘନ। ସେ ବି ଅନେକ ଦିନ ହେଲା ତାଙ୍କ ଗୋଟିଏ ବିଭାଗର ସେକ୍ରେଟାରୀ ହୋଇକରି ଅଛନ୍ତି। ଇଏ ଅତି ଗୁରୁତର ବିଷୟ, ଯାହାଦ୍ୱାରା ପ୍ରଶାସନରେ ବିଶୃଙ୍ଖଳା ହେଉଛି, ଅସନ୍ତୋଷ ବ୍ୟାପୁଛି,
ଏବଂ ଗୋଟେ ପ୍ରକାର ମନମୁଖୀ କାର୍ଯ୍ୟ ଚାଲିଛି। ୟାକୁ ବନ୍ଦ କରିବାକୁ ହେବ। ବିଧାନସଭାର ପରମ୍ପରା ଅନୁଯାୟୀ ବିଧାନସଭାରେ ଥରେ ଆଲୋଚନା ହେଲା ମାନେ ସରକାର କିଛି ପଦକ୍ଷେପ ନେବା କଥା, ଇନକ୍ୱାରି କରିବା କଥା ଏବଂ ଗୃହକୁ ଜଣାଇବା କଥା ଯେ କ'ଣ ପଦକ୍ଷେପ ନିଆଗଲା। ଖାଲି ପାଟିତୁଣ୍ଡ କରିଦେଲେ କିମ୍ବା ବକ୍ତବ୍ୟ ରଖିଦେଲେ ସେ ଯଥେଷ୍ଟ ହୁଏ ନାହିଁ।